ଅଦିନିଆ ବର୍ଷା ସାଜିଲା କାଳ, ମଣ୍ଡିରେ ଭିଜିଲା ଚାଷୀର ପରିଶ୍ରମ, ଉଜୁଡ଼ି ଯାଇଛି ବସ୍ତା ବସ୍ତା ଧାନ। ଏ ହେଉଛି ନୂଆପଡ଼ା ମଣ୍ଡିର ଦୃଶ୍ୟ। ଦେଖନ୍ତୁ କିଭଳି ବସ୍ତା ବସ୍ତା ଧାନ ବର୍ଷାରେ ଭିଜିଛି। ମଣ୍ଡିରେ ବିକ୍ରି ପାଇଁ ଧାନ ସାଇତିଥିଲା ଚାଷୀ, ମାତ୍ର ବର୍ଷାରେ ଧୋଇ ଯାଇଛି ଚାଷୀର ଆଶା। ନଷ୍ଟ ହୋଇଯାଇଛି ଅମଳ ଫସଲ, ପିଣ୍ଡି ନଥିବାରୁ ତଳେ ଥୁଆ ହୋଇଥିବା ଧାନ ବସ୍ତାରେ ପଶିଛି ପାଣି। ଏଜନ ଭାରି ଅସୁବିଧା ଅଛେ, ମୁଇଁ ତ କିଛି କରିପାରିବାର ନାହିଁ, ମୋର ହାତେ କିଛି ନାହିଁ, ଧାନ କେ ଆଣି ଆର ମଣ୍ଡିରେ ଫିକି ଦେଇଛେ, ଆଜି ଉଠବା କାଲି ଉଠବା ବୋଲି ତିନି ସପ୍ତାହ ହେଲା ଦୌଡ଼ୁଛନ୍, କିଛି ନାହିଁ ଆସବାର। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡିର। ଦେଖନ୍ତୁ କିଭଳି ଅଦିନିଆ ବର୍ଷାରେ ଭିଜିଛି ସୁନାର ଫସଲ। ମଣ୍ଡିରେ ଗଦା ହୋଇଥିବା ଧାନ ଅଦିନିଆ ବର୍ଷାରେ ଭିଜି ଯାଇଛି, କୁଇଣ୍ଟାଲ କୁଇଣ୍ଟାଲ ଫସଲ ଏବେ ଗଜା ହେବାକୁ ବସିଛି। ଆମର ଧାନ ଆଣିକିରି ବହୁତ ହେଲାନ, ଚାରି ପାଞ୍ଚ ଦିନ ହେଲାନ ଧାନ ଆସି ମଣ୍ଡିରେ ପକା ହେଇଛି, କିନ୍ତୁ ଠିକ୍ ସମୟରେ ଆମର ମିଲ୍ରେ ସେମାନେ ନ ପହଞ୍ଚିବା ହେତୁ ଆମର ଧାନଗୁଡ଼ା ସବୁ ବର୍ଷାରେ ନଷ୍ଟ ହେଇଛି। ସବୁ ବହୁତ କଷ୍ଟରେ ଆଜ୍ଞା ଧାନଗୁଡ଼ାକ ସବୁ ମରିଯାଇଥିଲା, ସବୁ ଧାନ ପାଣି ବୋଲେଇକି ବହୁତ ଧାନ ବଞ୍ଚା ହେଇଛି, କିନ୍ତୁ ସେଗୁଡ଼ା ମଣ୍ଡିରେ ଦେଲା ପରେ ବି ଆଣିଲା ପରେ ବି ବହୁତ ନଷ୍ଟ ହେଇଗଲା ଧାନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଫଳାଇଥିଲା ସୁନାର ଫସଲ, ହେଲେ ପ୍ରଥମେ କଟନୀ ଛଟନୀ ଆଉ ଏବେ ଅଦିନିଆ ବର୍ଷା ସାଜିଛି ଦାଉ। ପଶ୍ଚିମ ଓଡ଼ିଶାର ଶହ ଶହ ମଣ୍ଡି ଓ ପେକ୍ସରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି। ଅଦିନିଆ ବର୍ଷା ଯୋଗୁଁ ଧାନ ନଷ୍ଟ ହେବାକୁ ବସିଛି। ଚାଷୀଙ୍କୁ ତାର୍ପଲିନ ଜରି ଯୋଗାଇବାକୁ ବ୍ୟବସ୍ଥା ଥିଲେ ମଧ୍ୟ ତାହା ଯୋଗାଇ ନାହିଁ ଯୋଗାଣ ବିଭାଗ। ଆମର ଜମଗାରେ ତ ଆଜ୍ଞା ପ୍ରବଳ ବର୍ଷା ହେଇଥିଲା, କାଳ ରାତ୍ରୁ ଯେ ବର୍ଷା ହେଇଛି, ଆଉ ଧାନଟା ଯେନ୍ ଆମେ ସୁକାଟା କରିକି ଫ୍ୟାକ୍ସ ଆମେ ଆଣିଛୁ, ଆଚ୍ଛା ଏବେ ବିଲ ଆମେ କେନ୍କେ ନେଇକି ଯିମୁ, ଯେନ୍ତା ହଉ ତାମାନେ ଫ୍ୟାକ୍ସ ବାଧ୍ୟ ଧାନ ନେଇକି ଯିବା, ବିଜୁ ହଉ କି ଉଦା ହଉ ଫ୍ୟାକ୍ସ ବାଧ୍ୟ ଧାନ ନେଇକି ଯିବା, ନହେଲେ ଆମେ ତାର ବ୍ୟବସ୍ଥା କରମୁ। ବର୍ଷା କଷଣ ଉଜାଡ଼ି ଦେଲା ଧାନ। ଆସିକା ବ୍ଲକ ଚଢ଼ିଆପଲି ପଞ୍ଚାୟତରେ ହଜାରରୁ ଉର୍ଦ୍ଧ୍ୱ ଚାଷୀଙ୍କ ଧାନ ଖଳାରେ ସାଇତି ହୋଇ ରହିଥିବା ବେଳେ ଏବେ କାଳ ସାଜିଛି ବର୍ଷା। ଟୋକେନ୍ ପାଇନଥିବାରୁ ମଣ୍ଡିକୁ ଯାଇପାରିନି ଧାନ, ଫଳରେ ଖଳାରେ ସାଇତା ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଫସଲ ବର୍ଷାରେ ଗଜା ହେବାକୁ ବସିଲାଣି। ମଣ୍ଡି ଆମେ ଯେଉଁ SHG ଗ୍ରୁପ ପାଖକୁ ଗଲେ ସିଏ ବୋଲୁଛି ମିଲର ମାନେ ଗାଡ଼ି ପଠାଉନାହାନ୍ତି ବା ଆମର ଆମକୁ ଅର୍ଡ଼ର କରୁନାହାନ୍ତି। ଆମେ ଆସିଥିଲୁ ପ୍ରଶାସନ ପାଖକୁ, ସିଏ ପୁଣି ଆମର BDO ସାର୍ କହିଲେ ଯେ ମୁଁ ତାର ପଦକ୍ଷେପ କିଛି ନେବି। କ୍ଷେତରେ ଭାସୁଛି ଫସଲ, ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଦିହିର ଦୃଶ୍ୟ। ଏକର ଏକର ଜମି ଏବେ ଜଳମଗ୍ନ, କେଉଁଠି ଧାନ କେଣ୍ଡା ଶୋଇଛି ତ କେଉଁଠି ଅମଳ ଫସଲ ଭିଜିଛି। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ସୁନାର ଫସଲ, ଏକର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। କେତେବେଳେ କଟନୀ ଛଟନୀ ତ କେତେବେଳେ ଅଦିନିଆ ବର୍ଷା, ଏସବୁ ମଧ୍ୟରେ ପେଶି ହୋଇଯାଉଛି ଚାଷୀ। 2 ଏକର ଜମି ଚାଷ କରିଥିଲି ଯେ ସେ 2 ଏକରରୁ 1 ଏକର ଘାସ ହେଇଯାଇଛି, ପୁରା ସବୁ ପଚିକି ସଢ଼ି ଗଜା ଫିଟି ହେଇଛି। ଯଦି ସେଠାରେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସହାୟତା ମିଳନ୍ତା ଗୋଟେ ଯାହା ହେଲେ ହୁଅନ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।